ଯେତେବେଳେ କିଛି ଆନ୍ଦୋଳନ କରନ୍ତି ବା ଯେତେବେଳେ ଷ୍ଟ୍ରାଇକ୍ କରନ୍ତି ଆମମାନଙ୍କୁ ଅଟକେଇ ଦିଅନ୍ତି, ଆମର କିଛି ଦୋଷ ନଥାଏ। କିନ୍ତୁ ଆପଣ ଆନ୍ଦୋଳନର ଆରମ୍ଭ, ଆପଣମାନଙ୍କର ଆନ୍ଦୋଳନର ଆରମ୍ଭ ହେଉଛୁ ଆମେ। ଆପଣ ଗାଡ଼ି ନ ଅଟକେଇଲେ ଆପଣଙ୍କର ଆନ୍ଦୋଳନ ଆନ୍ଦୋଳନ ନୁହଁ। ସବୁବେଳେ ଆମେ ମାନେ ସାମ୍ନା କରିଛୁ ସବୁ। ଆମକୁ ଦେଖନ୍ତୁ, ଆପଣମାନେ ଅଲଗା ବି ତ ଆନ୍ଦୋଳନ ହେଇପାରନ୍ତା। ଯେମିତି ରାଜରାସ୍ତା ସମସ୍ତଙ୍କର, ରାଜରାସ୍ତାକୁ ଆସିକି ସମସ୍ତେ ଆନ୍ଦୋଳନ କରନ୍ତି, ସେମିତି ଲୋକ ଆନ୍ଦୋଳନ କରନ୍ତି। ଆମେ ତାଙ୍କୁ ବିରୋଧ କରୁନାହୁଁ। ଅଟକାନ୍ତି କାହାକୁ? କାହିଁ ଅଲଗା ଲୋକକୁ ଯାଇକି ଅଟକାନ୍ତି? ଆମେ ଡ୍ରାଇଭରକୁ ଅଟକାଯାଏ। କାହିଁ ଯାଇକି ଯୋଉଠି ମିସ୍ତ୍ରୀ ମାନେ କାମ କରୁଥିବେ ତାଙ୍କୁ ଅଟକାନ୍ତୁ ନା, କୋଉଠି ମାନେ ସେ ମାନେ ଯେକୌଣସି କାମ, ଯେକୌଣସି ଅନୁଷ୍ଠାନ ମାନେ ଚଲି ଅଲଗା ସବୁ ତ ଅଛି, ଅଲଗା କୌଣସି କାଟାଗୋରୀକୁ ଏମିତି ନା ହୁଏ। କିନ୍ତୁ ଆମେ କି ଦୋଷ କରିଛୁ? ଡ୍ରାଇଭର କି ଦୋଷ କରିଛି ଯେ ଆମକୁ ଅଟକେଇବେ ଆପଣ ମାନେ? ଆମେ ଭୋକରେ ଆସୁଥିବୁ, ଶୋଷରେ ଆସୁଥିବୁ, ମରୁଥିବୁ, ଜିଉଥିବୁ, ମାନେ କେହି ପଚାରିବେନି, ବୁଝିବେନି, କିନ୍ତୁ ଆମକୁ ଅଟକେଇ ଦେବେ। ଆମେ ବର୍ତ୍ତମାନ କରିବୁ କଣ? ସାରା ଓଡ଼ିଶାବାସୀ ନିହାତି ୟାର ମାନେ ମୁଁ ଅନୁରୋଧ କରିବି, ମତେ ଗାଳି କଲେ କରନ୍ତୁ, ଭଲ କଲେ କରନ୍ତୁ, ଆମେ ଆଉ ଯିବୁ କୁଆଡେ? ଆମର ଯୋଉ ମୌଳିକ ସମସ୍ୟା କିଛି ଅଛି ସେ ସମସ୍ୟାର ସମାଧାନ କରିବୁ କୋଉଠି? ସରକାର ଯଦି ଶୁଣିବେନି, କେହି ଯଦି ପ୍ରଶାସନ ଶୁଣିବେନି, ଆମେ କରିବୁ କଣ?